ସାଙ୍ଗମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ହେଇଥିବେ। ଏଇଠି ଫୁଲ ତୋଳି ପଳେଇ ଆସିଥିଲି। ମୁଁ ଗାଧେଇ ଧରିକି ଆସିଲା ପରେ ଯେହେତୁ ହେଉଛି ସଂକ୍ରାନ୍ତି ଅଛି, ମୋତେ ମନ୍ଦିର ଯିବାର ଅଛି। ମୁଁ ଏଠି ରେଡ଼ି ହେଇଯାଇଥିଲି ମନ୍ଦିର ଯିବାକୁ। ମନ୍ଦିର ଆସିଲା ପରେ ମୁଁ ବାବାଙ୍କୁ ପୂଜି ଦେଇଥିଲି। ବାବାଙ୍କୁ ପୂଜା କରିସାରିକି ମୁଁ ଯାଇଥିଲି ଏଠି ଅଟା ଚକଟିବାକୁ। ଯେହେତୁ ମୋତେ ପରଟା ଭଜା ବନେଇବାର ଅଛି, ଆଜି ଫାଷ୍ଟ ଟାଇମ୍ ବି ଚୁଲିରେ ପରଟା ଭଜା ବନେଇବାର ଥିଲା, ତ ମୁଁ ଆଜି କରୁଛି ଚୁଲିରେ। ଏଠି ମୁଁ ଚୁଲି ଲଗେଇ ତାୱା ବସେଇ ପରଟା ବେଲିକି ଏଠି ପରଟା ବି ବନେଇ ଦେଇଛି। ପରଟା ବନେଇ ସାରିଲା ପରେ ମୁଁ ଏଠି ଯାଇଥିଲି ଆଳୁ ଭଜା ବନେଇବାକୁ। କଡ଼େଇ ବସେଇ ଦେଇଥିଲି, ତା ଦେହରେ ପକେଇ ଦେଇଥିଲି। ଏଠି କଡ଼େଇ ଗରମ ହେଲେ ମୁଁ ତେଲ, ଲଙ୍କା, ଫୁଟଣ ସବୁ ପକେଇ ଦେଇଥିଲି। ତାପରେ ପକେଇଥିଲି ଆଳୁକୁ ସବୁ ପକେଇ ସାରିଲା ପରେ ମୁଁ ଏଠି ଲୁଣ ପକେଇ ଦେଇଥିଲି। ତାପରେ ପକେଇଥିଲି ହଳଦୀ, ଟିକେ ଲଙ୍କାଗୁଣ୍ଡ। ତାକୁ ପକେଇ ସାରି ମୁଁ ଏଠି ମୁଁ ଘୋଡ଼େଇ ଦେଇଥିଲି। ତାପରେ ଭଜା ଫାଇନାଲ୍ ହେଇଯାଇଥିଲା ମୋର। ତାପରେ ଯାଇଥିଲି ମୁଁ ଖାଇବାକୁ। ଏଠି ପରଟା ଭଜା ମୁଁ ଖାଇ ଦେଇଥିଲି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା